ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଟିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଚାର ସିରିଜ୍ରେ ଆଜି ଆପଣଙ୍କ ସାଙ୍ଗେ ସେୟାର କରିମି ଏ ବୁରୁ ଆଚାର ରେସିପି। ଆଉ ଏ ବୁରୁ ଆଚାର ଲାଗି ବହୁ ଜଣଙ୍କ ରିକ୍ୱେଷ୍ଟ ଥିଲା, ଯେନ୍ଟାକି ଆଜି ମୁଇଁ ସେୟାର କରୁଛେ। ବୁରୁ ଆଚାର ରେସିପିଟା ଆଜି ଆମେ ବନାମା ପୁରାପୁରି ଆମର ଓଡ଼ିଆ ଷ୍ଟାଇଲ୍ରେ ଆଉ ପୁରାପୁରି ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ। ଆଉ ଦେଖିବେ ରେସିପିଟା ବହୁତ ଇଜି ଅଛେ ଆଉ ଖାଇବାର ଲାଗି ବହୁତ ହି ବଢ଼ିଆ ଲାଗୁଥିବା ଏ ରେସିପିଟା। ଟିକେ ଟାଇମ୍ ଟେକି ନିଶ୍ଚିତ ଭାବେ ଏ କିନ୍ତୁ ବହୁତ ହି ବଢ଼ିଆ ହେଇକିରି ରେଡ଼ି ହେସି, ଯେନ୍ଟାକି ଆମେ ଷ୍ଟୋର୍ କରି ରଖିପାର୍ମା ବର୍ଷ ସାରା ଲାଗି। ତ ଚାଲନ୍ ଦେଖିଦେମା ରେସିପିଟା। ଆଉ ଏଇ ବୁରୁଆଚା ବନାବାର ଲାଗି ମୁଇଁ ନେଇଛେଁ ପୁରାପୁରି ପାଚିଲା ଆଉ ଲାଲ ଲାଲ ପୁର ଗୋଟେ କେଜି, ଏଇଟାକି ପୁରା ଧୋଇ ଦେଇଛେଁ ଆଉ ତା'ର ଢେଟି ସବୁ ବାହାର କରିଦେଇଛେଁ। ଏଛାଙ୍କ ଆମେ ଏଇଟାକେ ଶୁଖେଇଦେମା ଖରାରେ ଦୁଇ ତିନି ଦିନ ଲାଗି, ଯେମିତିକି ଆମ ପୁର ଟିକେ ଶୁଖିଯିବା ଆଉ ଆଚା ବନାବେଳେ ରେଡ଼ି ହେବା। ଆଉ ଦେଖନ୍ ଏଛେଙ୍କା ମୁଇଁ ବୁର ସବୁକେ ଆଣିକି ଖରାରେ ଦେଇଦେଇଛେଁ ଆଉ ଏଛେଙ୍କା ଆମେ ତାକେ ଦୁଇରୁ ତିନି ଦିନ ଖରାରେ ଶୁଖାମା, ଯେମିତିକି ତା'ର ମଶ୍ଚର ଅଂଶ ଟିକେ ପଲେଇଯିବା। ଆଉ ଦେଖୁନ୍ ଦୁଇ ତିନି ଦିନ ପରେ ବୁର ସବୁ ଶୁଖି ଯାଇକି ରେଡ଼ି ହେଇଛି ଆଚା ବନାବାର ଲାଗି। ଏଛେଙ୍କା ଆମେ ଏଇ ବୁର ସାଙ୍ଗେ ଆମକୁ ଆଉ କାଣା ସବୁ ଲାଗ୍ବା ଯେ ଦେଖିଦେମା। ଆଉ ଆମେ ନେମା 100 ଗ୍ରାମ ଗୁଡ଼, ଗୋଟେ କେଜି ବୁର ଲାଗି 100 ଗ୍ରାମ ଗୁଡ଼ ଆଉ 100 ଗ୍ରାମ ତେତେଲ। ମୁଇଁ ମଞ୍ଜିକେ ଅଲଗେ ଦେଇକରି ରେଡ଼ିକି ରଖିଛେଁ। ତା ସାଙ୍ଗେ କିଛିଟା ଗୋଟା ମସଲା, ଆଉ ଏ ଗୋଟା ମସଲା ଭିତରେ ଅଛି 2 ଚାମଚ ପାନ ମୁହୁରି, 1 ଚାମଚ ସୋରିଷ, 1/2 ଚାମଚ ମେଥି ଆଉ 1 ଚାମଚ ଜିରା। ଇସବୁକେ ଆମେ ବୁରୁଆଚାରେ ଦେମା, କେନ୍ତାକେ ଦେମା ଆଗେ ଦେଖୁଥିଲେ ଭିଡ଼ିଓ ଜାଣିପାରିବେ। ତାର୍ ସାଙ୍ଗେ ନେମା ଶୁଖା ମିର୍ଚା 7ରୁ 8ଟା, ନିଜର ଚଏସ୍ ଅନୁସାରେ ଆପଣମାନେ ଏଥିରେ ଶୁଖା ମିର୍ଚା ନେଇପାରିବେ। ନୁନ୍ ନେମା ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ 1/2 କପ୍ ନେମା। ଆଉ ଏଛେଙ୍କା ଆମେ ଯିମା ବନାର ପ୍ରୋସେସ୍କେ। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଢ଼େଇଟେ ବସେଇ ଦେଇଛେଁ। ଆଉ କଢ଼େଇ ଗରମ ହେଇଗଲା ପରେ ଏଛେଙ୍କା ପହିଲା ଆମେ ଶୁଖା ମିର୍ଚାକେ ଟିକେ ଶୁଖା ଶୁଖା ଭାଜିଦେମା। ଆଉ ଏଛେଙ୍କା ଦେଖନ୍ କିଛି ସେକେଣ୍ଡ ପରେ ଆମେ ମିର୍ଚା ସବୁ ଭାଜି ହେଇସାରିଲାନ। ଏଛେଙ୍କା ଇସବୁକେ ବାହାର କରିଦେମା ଗୋଟେ ବାଉଲ୍ରେ, ଆଉ ଆମେ କଢ଼େଇକେ ଆଉ ଥରେ ଗରମ କରିଦେମା। ଆଉ ଏ ଗରମ କଢ଼େଇରେ ଏଛେଙ୍କା ଦେମା ଆଗରୁ ରେଡ଼ି କରି ରଖିଥିଲା ସବୁ ଗୋଟା ମସଲା, ତାର୍ପରେ ଇସବୁକେ ଆମେ ଭାଜିଦେମା କିଛି ସେକେଣ୍ଡ ଲାଗି, ଯେମିତିରେ କି ସବୁ ମସଲାର ଟିକେ ମସଲା ସବୁ ପଲେଇଯିବା ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ଟେ ଆସ୍ବା। ତାର୍ପରେ ଗ୍ୟାସ୍କେ ଅଫ୍ କରିଦେଇକରି ଏଛେଙ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ବାଉଲ୍ରେ। ତାର୍ପରେ ଏସବୁକେ ଆମେ ଗୋଟେ ବାଉଲ୍ରେ ବାହାର କରିଦେମା, ଆଉ ଗ୍ରାଇଣ୍ଡିଂ କରିକରି ଗୋଟେ ଫାଇନ୍ ପାଉଡ଼ର୍ଟେ ରେଡ଼ି କର୍ମା, ଯେଉଁଥିରେ କି ଆମ ବୁରୁ ଆଚାର ଟେଷ୍ଟ ଆଉ ଫ୍ଲେଭର୍ ଦୁଇଟା ବଢ଼ିଯିବା। ତାର୍ପରେ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକରି ଆମେ କଢ଼େଇ ବସେଇଦେମା, ଆଉ ଏଇ ଗରମ କଢ଼େଇରେ ଆମେ ଦେମା 1/2 ଗ୍ଲାସ୍ ବାଗି ପ୍ୟାନ୍, ଆଉ ତାର୍ପରେ ଦେମା ଏଥିରେ ଗୁର, ତାପରେ ସବୁକେ ଘାଣ୍ଟି ଦେଇକରି ଏନ୍ତା ଏଇ ଗୁର୍କେ ଆମେ ପ୍ୟାନ୍ ସାଙ୍ଗେ ମିଶେଇଦେମା ଆଉ ତାକୁ ଫୁଟବାଲି ଛାଡ଼ିଦେମା। ଆଉ ଏଛେଙ୍କା ଦେଖୁନ୍ ଇ ଭିତରେ ଆମର ଏଇ ଗୁଡ଼ଟା ଭଲକି ମିଶିଯାଇକି ପ୍ୟାନ୍ ସାଙ୍ଗେ ଫୁଟି ସାରିଲାନ। ଆଉ ଏଇ ଗୁଡ଼ ପ୍ୟାନ୍ଟା ଫୁଟୁଥିଲା ଭିତରେ ଆମେ ଦେଇଦେମା ଏଥିରେ ତେତେଲ, ଆଉ ତାର୍ ସାଙ୍ଗେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ଯେତିକି ଆମର ଆଚାରରେ ଲାଗ୍ବା ସେଇ ହିସାବରେ ଯାହା ନୁନ୍ ଆମେ ଏଥିରେ ଦେମା। ତାପରେ ସବୁକେ ଭଲ କରି ମିଶେଇ ଦେଇକରି ଆମେ ତେତେଲକେ ଟିକେ ସଫ୍ଟ ହେବାର ତକ ଆଉ ଭଲ ସିଝିଯିବାର ତକ ଫୁଟାମା ଆମେ। ଆଉ ଏଛେଙ୍କା ଦେଖୁନ୍ ଗୋଟେରୁ 2 ମିନିଟ୍ ଭିତରେ ଆମର ତେତେଲଟା ପ୍ୟାନ୍ ସାଙ୍ଗେ ବଢ଼ିଆ କରି ବା ଫୁଟି କରି କେତେ ସୁନ୍ଦର ହେଇକିରି ପୁରା ସଫ୍ଟ ହେଇଗଲାନ। ଦେଖୁନ୍ ଏଇଟା ସୁନ୍ଦର ହେଇକି ରେଡ଼ି ହେଇଛି। ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ରେଡ଼ି କରି ରଖିଥିଲା ସବୁ ବୁରୁ, ତାର୍ପରେ ଦେମା ଏଥିରେ ଆଗରୁ ରେଡ଼ି କରି ରଖିଥିଲା ସବୁ ମସଲା ପାଉଡ଼ର। ସବୁକେ ଭଲ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା, ଯେନ୍ତାକି ବୁରର ଉପରେ ଗୁଡ଼ ଆଉ ମସଲା ଆଉ ତେଲର ଗୋଟେ ବହୁତ ହି ବଢ଼ିଆ ଗୋଟେ କୋଟିଂଟେ ଆସିଯିବା। ଆଉ ଏଛେଙ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରି ଦେଇକରି ଏସବୁକେ ମିକ୍ସ କର୍ମା। ଆଉ ଦେଖୁନ୍ ଏଛେ ଆମର ଏ ବୁର ଆଚାରଟା ଗୋଟେ ପ୍ରକାର ହେଇ ଆସିଲାନ। ଏଛେଙ୍କା ଆମେ ଏଇଟାକି ଥଣ୍ଡା ହେବାରେ ଛାଡ଼ିଦେମା, ଆଉ ତାର୍ପରେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା।
ଆଉ ଦେଖୁନ୍ ଇ ଭିତରେ ଆମର ଏଇ ବୁରୁଆ ଚାଟା ପୁରା ଥଣ୍ଡା ହେଇଗଲାନ ଆଉ ତାର କଲର୍ଟା ବି କେତେ ଡିପ୍ ହେଇଯାଇଛି ଦେଖୁନ୍। ଏଛେଙ୍କା ଏଥର ପରେ ଆମେ ଦେଇଦେମା ଅଧା କିନା ସୋରିଷ ତେଲ ଆଉ ଏଇ ତେଲକେ ମୁଇଁ ଗରମ କରିକିରି ତାପରେ ଥଣ୍ଡା କରିକି ଦେଉଛେ। ତେଲଟା ପୁରା ଥଣ୍ଡା ହେଲା ପରେ ବୁରୁଆ ଚାର ଉପରେ ଢାଲିଦେବେ ତାପରେ ସବୁକେ ଭଲ କରି ମିକ୍ସ କରିଦେବେ ଏନ୍ତା। ସବୁ ଦେଇ ସାରିଲା ପରେ ଆଉ ବୁରୁଆ ଚା ସାଙ୍ଗେ ସବୁ ମିକ୍ସ କରିସାରିଲା ପରେ ଆମର ଆଚାରଟା ପୁରାପୁରି ହେଇ ଆସିଲାନ। ଚାହିଁବେ ବୋଲେ ଆପଣମାନେ ଏଇଟାକେ ଖରାରେ ଦିନେ ଦୁଇ ଦିନରେ ଦେଇଦେବେ ଯେଉଁଥିରେ କି ବୁରୁର ଆଚାର ଭିତରକେ ସବୁ ମସଲାମାନେ ବଢ଼ିଆକି ଭେଦିଯିବା। ନାଇଁ ହେଲେ ଏଇଟାକେ ଷ୍ଟୋର୍ କରି ରଖିଦେବେ ଯେଉଁଥିରେ କି ପଛେକା ମାନେ 15 ଦିନ ପରେ ଆମର ବୁରୁ ଆଚାରଟା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏଇଟାକେ ସର୍ଭ କରିବେ ଦେଖିବେ ବୁରୁ ଆଚାର ଅରିଜିନାଲ୍ ଟେଷ୍ଟଟା ପାଇପାରିବେ। ଆଉ ଏଛାଙ୍କା ଦେଖନ୍ ଆମର ବୁରୁ ଆଚାରଟା ଆପଣଙ୍କୁ ସର୍ଭ କରିକି ଦେଖାଉଛେ ବହୁତ ହି ବଢ଼ିଆ ହେଇକିରି ରେଡ଼ି ହେଇଛି। କରୁଣି ପ୍ରୋସେସ୍ରେ ପୁରାପୁରି ଟ୍ରାଡ଼ିସନାଲ୍ ପ୍ରୋସେସ୍ ଯେନ୍ଟାକି ଆଗ ଇ ପ୍ରକାର ବନା ହଉଥିଲା ଏଛାଙ୍କା ବି ଏନ୍ତା ହିଁ ବନା ହେସି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ବେଲେ ଲାଇକ୍ଟି ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିବାକେ ନାଇଁ ଭୁଲ୍ବେ। ଇଟା ହେଉଛି ଆପଣଙ୍କ ନିଜ ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟି ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର୍ ବି କରୁନ୍। ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓମାନଙ୍କ ସାଙ୍ଗେ ଫେର୍ ଆସିମି ଫେର୍ ଫେର୍ ପଡ଼୍ମା।